ଚନ୍ଦ୍ରଶେଖର ପୁରରେ ଜନୈକ ଯୁବକ ତାଙ୍କ ପଡ଼ୋଶୀଙ୍କ ଘର ଭିତରକୁ ପଶିଯାଇଥିଲେ, ଆକ୍ରମଣ କରିଥିଲେ ଏବଂ ଆତ୍ମରକ୍ଷା କରିବାକୁ ଯାଇକି ମହିଳା ଏବଂ ତାଙ୍କ ଝିଅ ସେମାନେ ମଧ୍ୟ ଆକ୍ରମଣ କରିଥିଲେ। ଯୁବକ ଆହତ ହୋଇଥିଲେ, ହସ୍ପିଟାଲ ଗଲେ ଡିସଚାର୍ଜ ହୋଇଛନ୍ତି ଏବଂ ପୋଲିସ ତାଙ୍କୁ ଅଟକ ରଖିଛି। ତାଙ୍କ ଷ୍ଟେଟମେଣ୍ଟର କୌଣସି ତାଳ ରହୁନାହିଁ, ତାଳମେଳ ରହୁନାହିଁ, କରବୋରେସନ୍ ହେଉନାହିଁ। ସେ ଯାହା ବି କହୁଛନ୍ତି ଏକ ତ ବିଶ୍ୱାସଯୋଗ୍ୟ ହେଉନାହିଁ, ଦ୍ୱିତୀୟରେ ତଥ୍ୟ ପ୍ରମାଣ ତା ସହିତ ତାକୁ କରବୋରେଟ୍ କରିବା ପାଇଁ ମିଳିପାରୁନାହିଁ। ତାଙ୍କ ଉପରେ ଆମର ସନ୍ଦେହ ହେଉଛି ଏବଂ ତଦନ୍ତ ଚାଲିଛି। ପ୍ରମାଣ ଆମେ ଯୋଗାଡ଼ କରୁଛୁ, ପ୍ରମାଣକୁ ଭିତ୍ତି କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନା ଏମିତି ସେଇଭଳିଆ ଗାଡ଼ି ମୁଭମେଣ୍ଟ ସେ ଜାଗାରେ ନାହିଁ, ସେଭଳିଆ ଲୋକ ମୁଭମେଣ୍ଟର ନାହିଁ ଏବଂ ଜଣେ ଜଣକୁ କହିବ ଆଙ୍କ ଘରକୁ ଛୁରୀ ଧରିକି ବସିଯା, ଜଣେ ଛୁରୀ ଧରିକି ବସିଯିବ ବିନା କାରଣ ନ ଜାଣି, ସେଟା ବିଶ୍ୱାସଯୋଗ୍ୟ ମଧ୍ୟ ଲାଗୁନାହିଁ।